ବଲିଉଡ୍ର ଜାଗା ନେବ ଟଲିଉଡ୍। ସାଉଥ୍ ସିନେମା ଦର୍ଶକଙ୍କର ଏବେ ପସନ୍ଦ। ସାରା ଭାରତରେ ସାଉଥ୍ ଷ୍ଟାର୍ଙ୍କର କ୍ରେଜ୍। ଆମ ଦେଶରେ ଆଜିକାଲି ବଲିଉଡ୍କୁ ପଛରେ ପକାଇଛି ସାଉଥ୍ ସିନେମା ଇଣ୍ଡଷ୍ଟ୍ରି। ଦେଖାଯାଉଛି ହିନ୍ଦୀ ସିନେମାଠାରୁ ଲୋକଙ୍କର ପସନ୍ଦ ଅଧିକ ରହୁଛି ସାଉଥ୍ ସିନେମାକୁ ନେଇ। ହିନ୍ଦୀ ଭାଷା ଯୋଗୁଁ ବଲିଉଡ୍ର ମନୋରଞ୍ଜନ ଜଗତରେ ଅଧିକ ପ୍ରଭାବ ରହୁଥିଲା, ହେଲେ ଆଜି ଆଉ ସେଭଳି ନାହିଁ। ସେ ଯେତେ ବଡ଼ ଷ୍ଟାର୍କୁ ନେଇ ସିନେମା ନିର୍ମାଣ କରାଯାଉନା କାହିଁକି, ସେଭଳି କିନ୍ତୁ ଲୋକପ୍ରିୟତା ଆଉ ଦେଖାଯାଉନି। ସାଉଥ୍ରେ ନିର୍ମିତ ହୋଇଥିବା ବାହୁବଲି, କେଜିଏଫ୍, ଆର୍ଆର୍ଆର୍, ପୁଷ୍ପା ଭଳି ସିନେମା ସାରା ଭାରତରେ ରିଲିଜ୍ ହେବା ପରେ ଲୋକଙ୍କ ସାଉଥ୍ ସିନେମାକୁ ନେଇ ଦୃଷ୍ଟିକୋଣ ବଦଳି ଯାଇଛି। ଏବେ ମନୋରଞ୍ଜନ କ୍ଷେତ୍ରରେ ହିନ୍ଦୀ ଭାଷାକୁ ନେଇ ସିନେମା ତିଆରି କଲେ ଅଧିକ ଲୋକ ପସନ୍ଦ କରିବେ ତା ନୁହେଁ, ଏବେ ଦର୍ଶକ ମୌଳିକ ଚିନ୍ତାଧାରାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ଭାଷା ଯାହା ହେଉ ନା କାହିଁକି, ତେଲୁଗୁ ହେଉ ବା ତାମିଲ, କାହାଣୀର ମର୍ମ ବୁଝିହେଲେ ତାହା ଦର୍ଶକଙ୍କ ମନକୁ ଛୁଉଁଛି। ତେବେ ଭାଷାକୁ ନେଇ ଉତ୍ତର ଓ ଦକ୍ଷିଣ ଭାରତରେ ବିବାଦ ସବୁବେଳେ ଲାଗି ରହିଛି। ଦକ୍ଷିଣ ଭାରତରେ ହିନ୍ଦୀ ସିନେମା ରିଲିଜ୍ ହୁଏ ନାହିଁ, କିନ୍ତୁ ସାଉଥ୍ ସିନେମା ଏବେ ହିନ୍ଦୀ ଭାଷାରେ ଡବ୍ କରାଯାଇ ସାରା ଭାରତରେ ରିଲିଜ୍ କରାଯାଉଛି। ଗୋଟେ ସମୟ ଥିଲା ଅମିତାଭ ବଚ୍ଚନ, ରାଜେଶ ଖାନ୍ନା, ଜିତେନ୍ଦ୍ର ଭଳି କଳାକାରଙ୍କୁ ନେଇ ଅନେକ ଦକ୍ଷିଣ ଭାରତୀୟ ଭାଷାରେ ସିନେମା ନିର୍ମାଣ କରିଥିଲେ ନିର୍ଦ୍ଦେଶକମାନେ। ଏହି କଳାକାରମାନଙ୍କର ଅଧିକ ଲୋକପ୍ରିୟତା ଥିବାରୁ ସାଉଥ୍ରେ ଏମାନଙ୍କ ସିନେମା ମଧ୍ୟ ଖୁବ୍ ହିଟ୍ ହେଉଥିଲା। ଖାଲି ସେତିକି ନୁହେଁ, ସେ ସମୟରେ ହିନ୍ଦୀ ସିନେମାର ରିମେକ୍ ସାଉଥ୍ ଭାଷାରେ ହେଉଥିଲା, କିନ୍ତୁ ଏବେ ତାହା ଓଲଟା ହୋଇଯାଇଛି। ସାଉଥ୍ ସିନେମାଗୁଡ଼ିକୁ ରିମେକ୍ କରାଯାଉଛି ହିନ୍ଦୀ ଭାଷାରେ, କାରଣ ସାଉଥ୍ ସିନେମାର କାହାଣୀ, ଉପସ୍ଥାପନା, କଳାକାରମାନଙ୍କ ଅଭିନୟ ସବୁକିଛି ଦର୍ଶକଙ୍କୁ ପସନ୍ଦ ଆସୁଛି। ଏହି ସିନେମାଗୁଡ଼ିକ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଛି, ତାହା ଗୋଟେ କି ଦୁଇ ଗୁଣା ନୁହେଁ, ଦଶ ଗୁଣା ପର୍ଯ୍ୟନ୍ତ ଲାଭ କରୁଛି। ବାହୁବଳିଠେ ଆରମ୍ଭ କରି କେଜିଏଫ୍ ଓ ପୁଷ୍ପାଠୁ ନେଇକି ଆର୍ଆର୍ଆର୍ ପର୍ଯ୍ୟନ୍ତ ଏହି ସିନେମା ଦକ୍ଷିଣ ଭାରତରୁ ବାହାରି ପୁରା ଭାରତରେ ନିର୍ଜଳ ଦର୍ଶକ ଓ ବ୍ୟବସାୟ ବଢ଼ାଇ ଚାଲିଛି। ଏହାର ଉଦାହରଣ ହେଉଛି 2021-2022 100 କୋଟି ବିଶିଷ୍ଟ ଟପ୍ 10 ସିନେମା ଭିତରେ 6 ସିନେମା ସାଉଥ୍ ସିନେମା ରହିଛି। ଏବେ ହିନ୍ଦୀ ସିନେମାରୁ ବି ସାଉଥ୍ ସିନେମାଗୁଡ଼ିକ ଅଧିକ ସ୍କ୍ରିନ୍ରେ ରିଲିଜ୍ ହେଉଛି, ତେବେ ଏହାକୁ ନେଇ ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିର ଚିନ୍ତା ବଢ଼ିବାରେ ଲାଗିଛି। ବଲିଉଡ୍ର ଷ୍ଟାର୍ମାନଙ୍କୁ ଏବେ ନିଜର ନେମ୍ ଓ ଫେମ୍କୁ ନେଇ ଚିନ୍ତା ଘାରିଛି। ପ୍ରଯୋଜକମାନେ ବି ହିନ୍ଦୀ ସିନେମାରେ ଟଙ୍କା ଲଗାଇବାକୁ ଡରୁଛନ୍ତି, କାଳେ ବୁଡ଼ିଯିବ କି। ଏମିତିକି ହିନ୍ଦୀ ସିନେମା ଡିଷ୍ଟ୍ରିବ୍ୟୁଟର ବାର ବାର ଦେଖନ୍ତି ତାଙ୍କ ଫିଲ୍ମ ରିଲିଜ୍ ହେବା ଦିନ ସାଉଥ୍ର କିଛି ଫିଲ୍ମ ରିଲିଜ୍ ହେଉନି ତ। ବଲିଉଡ୍ରେ ପୂର୍ବରୁ ଏଭଳି ସମସ୍ୟା ନଥିଲା, କିନ୍ତୁ ବିଗତ 4-5 ଭିତରେ ସବୁ ବଦଳି ଯାଇଛି। ପୂର୍ବରୁ ହିନ୍ଦୀ ସିନେମା ଜଗତରେ ଖାନ୍ସ ଓ କପୁରଙ୍କ ଭଳି ବଡ଼ ବଡ଼ କଳାକାରଙ୍କର କବ୍ଜା ଥିଲା, ହେଲେ ଏବେ ଜଣାପଡ଼ୁଛି ଏମାନଙ୍କ ସ୍ଥାନ ୟଶ, ପ୍ରଭାସ, ଏନ୍ଟିଆର୍ ଜୁନିୟର୍, ଅଲ୍ଲୁ ଅର୍ଜୁନ, ରାମ ଚରଣ ଭଳି ସାଉଥ୍ ଷ୍ଟାର୍ମାନେ ନେଇଗଲେଣି। ହିନ୍ଦୀ ସିନେମା ଫ୍ଲପ୍ ହେବାର କାରଣ ହେଉଛି ସିନେମାରେ ମୌଳିକ ଚିନ୍ତାଧାରାର ଅଭାବ। ଏବେ ବଲିଉଡ୍ର ନିର୍ଦ୍ଦେଶକମାନେ କାହାର ବାୟୋପିକ୍ ହେଉ ବା କୌଣସି ହିଟ୍ ସିନେମାର ରିମେକ୍ ବା କୌଣସି ଐତିହାସିକ କାହାଣୀକୁ ନେଇ ସିନେମା ତିଆରି କରୁଛନ୍ତି, ଯାହାକୁ ଦର୍ଶକ ପସନ୍ଦ କରୁନାହାନ୍ତି। ଆଉ ଏକ ସମସ୍ୟା ହେଉଛି ହିନ୍ଦୀ ସିନେମାର କଳାକାର ଓ ନିର୍ଦ୍ଦେଶକମାନେ ରିସ୍କ ନେବାକୁ ଚାହୁଁନାହାନ୍ତି, ସେମାନେ ସେହି ପୁରୁଣା ଫର୍ମୁଲାରୁ ବାହାରିବାକୁ ଡରୁଛନ୍ତି। ଏପରିକି ହିନ୍ଦୀ ସିନେମାର କଳାକାରମାନେ ପୂର୍ବଭଳି ନିଜକୁ ପ୍ରସ୍ତୁତ ବି କରୁନାହାନ୍ତି। ସେପଟେ ସାଉଥ୍ର କଳାକାରମାନେ ଗୋଟିଏ ଗୋଟିଏ ଫିଲ୍ମ ପାଇଁ ନିଜକୁ ଖୁବ୍ ପ୍ରସ୍ତୁତ କରୁଛନ୍ତି, ଆଉ ପୂରାପୂରି ପ୍ରସ୍ତୁତ ହେଲା ପରେ ହିଁ ସୁଟିଂ ସେଟ୍କୁ ଯାଉଛନ୍ତି। ବଲିଉଡ୍ର ଆଉ ଏକ ସମସ୍ୟା ହେଉଛି ଏମାନେ ନବାଗତମାନଙ୍କୁ ସହଜରେ ସ୍ୱୀକାର କରିପାରୁନାହାନ୍ତି, ଫଳରେ ବର୍ଷ ବର୍ଷ ଧରି ସେହି ଷ୍ଟାର୍ମାନଙ୍କୁ ଦର୍ଶକ ଆଉ ପସନ୍ଦ କରୁନାହାନ୍ତି, ତେଣୁ ଏବେ ବଲିଉଡ୍ର ପତନ ହେଲା ଭଳି ଦେଖାଯାଉଛି।
2022 କେବଳ 2-3 ଫିଲ୍ମକୁ ଛାଡ଼ିଦେଲେ ଆଉ ସବୁ ଫିଲ୍ମ ଫ୍ଲପ୍ ହୋଇଛି। 2022 ତିଆରି ହୋଇଥିବା ବଡ଼ ବଡ଼ ବ୍ୟାନର୍ରେ ଫିଲ୍ମଗୁଡ଼ିକ ଜୟେଶ ଭାଇ ଜୋରଦାର, ସମ୍ରାଟ ପୃଥ୍ୱୀରାଜ, ସମସେରା, ଲାଲ ସିଂ ଚଢ଼ା, ରକ୍ଷାବନ୍ଧନ ଭଳି ଫିଲ୍ମ ଫ୍ଲପ୍ ତାଲିକାରେ ସାମିଲ ହୋଇଛି। ଏବେ ସମୟ ଆସିଯାଇଛି ମାନସ ମନ୍ଥନର, ନହେଲେ ଖୁବ୍ ଶୀଘ୍ର ବଲିଉଡ୍କୁ ବୁଡ଼େଇ ଟଲିଉଡ୍ ତ ସ୍ଥାନ ନେଇଯିବ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।